ଆଜି ଆମେ ବନେଇବା ଚିକେନ କରି। ଠିକ୍ ଅଛି, ଦେଖନ୍ତୁ କେମିତି କ'ଣ ବନା ହେଉଛି। ଚିକେନକୁ ଫାଷ୍ଟ ଆମେ ଧୋଇକି ରଖିଦେଇଥିଲେ। ବର୍ତ୍ତମାନ ପିଆଜ ପୁରା କଟା ହେଇଯାଇଥିଲା, ରେଡ଼ି ହେଇଯାଇଥିଲା। ତେଲ ଗରମ କରାହେଲା କଢ଼ାଇରେ। ତେଲ ଗରମ କରାହେଲା, ତେଲ କିଛି ସମୟ ଗରମ ହେବାକୁ ଯାଉଥିଲା। ତେଲ ଆସ୍ତେ ଆସ୍ତେ ଗରମ ହେଲା। ତେଲ ଗରମ ହୋଇସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ନା ପିଆଜ କଢ଼େଇରେ ଆମେ ଆଡ଼୍ କରିବା। ପିଆଜ କଢ଼େଇରେ ଆମେ ବର୍ତ୍ତମାନ ପକାଇଲେ। ପିଆଜ ପକାଇ ସାରିଲା ପରେ କିଛି ସମୟ ଆମେ ଆସ୍ତେ ଆସ୍ତେ ତାକୁ ପିଆଜଟାକୁ ଫ୍ରାଏ କରିବା। ଠିକ୍ ଅଛି, ଆସ୍ତେ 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 ପିଆଜକୁ ଫ୍ରାଏ କରିବା। ଆମେ ଫ୍ରାଏ କଲେ ତେଲଟା ଅଳ୍ପ ଗରମ ହୋଇଛି, ପିଆଜ ଫ୍ରାଏ ହୋଇଗଲା, ଆସ୍ତେ ଆସ୍ତେ ବ୍ରାଉନ୍ ବି ହୋଇଗଲା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିକି ତାକୁ କିଛି ସମୟ ନୁଟପୁଟ କରିବା। ଠିକ୍ ଅଛି, ଆସ୍ତେ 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 ଆମେ ଅଦା ରସୁଣକୁ ଯେଉଁ ପିଆଜ ବ୍ରାଉନ୍ ହେଇଥିଲା ପକାଇଥିଲେ ସେଟାକୁ ଆସ୍ତେ ଆସ୍ତେ ନୁଟପୁଟ କଲେ। ଜଷ୍ଟ ହାଲକେଇକି ଆମେ ତା ଦେହରେ ଟିକେ ନାକରୁ ପାଣି ଦେଇଦେବା, ଯେମିତିକି ମସଲା ନ ଲାଗିବ। ଆସ୍ତେ ହାଲକେଇକି ଟିକେ ଆମେ ବର୍ତ୍ତମାନ ପାଣି ଦେଇଦେବା। ପାଣି ବର୍ତ୍ତମାନ ହାଲକେଇକି ଟିକେ ନାକରୁ ତା ଦେହରେ ଆଡ଼୍ କରିଦେଲେ। ପାଣି ହାଲକେଇକି ଆଡ଼୍ କରିଦେଇକି ତାକୁ ଫେରେ ଆମେ ନୁଟପୁଟ କରିବା। ନୁଟପୁଟ କଲେ ଯେମିତି ଆମର ମସଲାଟା ଲାଗିବ ନାହିଁ ତଳେ। ବର୍ତ୍ତମାନ ପାଣି ଆମେ ଦେଇଦେଲେ। ପାଣି ଦେଇକି ତାକୁ ଆସ୍ତେ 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 ତାକୁ ଟିକେ ନୁଟପୁଟ କଲେ। ଖଡ଼ିକାରେ ନୁଟପୁଟ କରିକି ତାକୁ କିଛି ସମୟ ମସଲାଟା ଫ୍ରାଏ ହେବାକୁ ଛାଡ଼ିଲେ। ତାପରେ ବର୍ତ୍ତମାନ ଆମେ ଏବେ ଆଡ଼୍ କରିବା ନା କ'ଣ ହଳଦୀ। ବର୍ତ୍ତମାନ ହଳଦୀ ଗୁଣ୍ଡ ଆମେ ପକାଇବା। ହଳଦୀ ଗୁଣ୍ଡ ଅଳ୍ପ ପକାଇଲେ। ହଳଦୀ ଗୁଣ୍ଡ ପରେ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ଆମର କଲର୍ ଅନୁସାରେ ହଳଦୀ ଗୁଣ୍ଡ ଆମେ ପକାଇଲେ। ଲଙ୍କାଗୁଣ୍ଡ ବର୍ତ୍ତମାନ ଆମେ ଆଡ଼୍ କଲେ। ଯେତିକି ଲଙ୍କାଗୁଣ୍ଡ ଆଡ଼୍ କଲେ ଯେତିକି ରାଗ ଖାଇପାରିବେ ସେତିକି ଆପଣ ଆଡ଼୍ କରିବେ ଆପଣଙ୍କ ଅନୁସାରେ। ମୁଁ ତ ଅଳ୍ପ ଖାଇବି, ସେଥିପାଇଁ ଅଳ୍ପ ମୁଁ ଆଡ଼୍ କଲି। ଆସ୍ତେ ଆସ୍ତେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଟିକେ ଆମେ ଖରିକାରେ ତାକୁ ନୁଟପୁଟ କରିଥିଲେ, ଯେମିତିକି ମସଲା ନ ଲାଗିବ। ହାଲକେଇକି ଆମେ ଟିକେ ବର୍ତ୍ତମାନ ପାଣି ଦେଇଦେବା। ଜଷ୍ଟ ବେଶିକି ପାଣି ଦେବା ନାହିଁ, ଅଳ୍ପ ପାଣି ଆମେ ତାକୁ ବର୍ତ୍ତମାନ ଦେଇଦେବା। ହାଲକେଇକି ଆମେ ଟିକେ ପାଣି ତାକୁ ଦେଇଦେଲେ। ହାଲକେଇ ପାଣି ଦେଇକି ତାକୁ ନୁଟପୁଟ କରିଦେବା। ନୁଟପୁଟ କରିଦେଲେ ଯେମିତିକି ମସଲା ଲାଗିବନି। ବର୍ତ୍ତମାନ ଦେଇସାରିଲା ପରେ ଆମେ ବର୍ତ୍ତମାନ ଆଉ ଯେତିକି ସବୁ ମସଲା, ଚିକେନ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସମସ୍ତେ ବର୍ତ୍ତମାନ ଆମେ ଧନିଆ ଗୁଣ୍ଡ ଅଳ୍ପ କିଛି ଆଡ଼୍ କରିଦେବା। ଧନିଆ ଗୁଣ୍ଡ ଆଡ଼୍ କରିଦେଲେ ବର୍ତ୍ତମାନ ଆମେ ଦେବା ଚିକେନ ମସଲା ଆମେ ଅଳ୍ପ କିଛି ଆଡ଼୍ କରିଦେବା। ଚିକେନ ହେଇସାରିଲା ପରେ ବି ଚିକେନ ଯେତେବେଳେ ଆମେ ପକାଇବା ଚିକେନ ମସଲା ଆଉ କିଛି ବି ଆମେ ଆଡ଼୍ କରିବା। ବର୍ତ୍ତମାନ ପୁଣି ଜିରା ମସଲା ଆଡ଼୍ କରିଦେବା। ଜିରା ମସଲା ଟିକେ ପକାଇଦେଲେ। ଜିରା ମସଲା ପକାଇ ସାରିଲା ପରେ ବର୍ତ୍ତମାନ ଗରମ ମସଲା ପକାଇବା। ଗରମ ମସଲା କିଛି ପକାଇଦେଲେ। ଗରମ ମସଲା ପକାଇ ସାରିଲା ପରେ ତାକୁ ଆମେ ଆଉ ଥରେ ନୁଟପୁଟ ଟିକେ କରିଦେବା। ନୁଟପୁଟ ଟିକେ କରିଦେଲେ ମସଲା ସାଙ୍ଗରେ ଗୁଣ୍ଡ ମସଲା ଆଡ଼୍ ହେଇଯିବ। ଆଡ଼୍ ହେଇଗଲେ ସ୍ୱାଦ ବହୁତ ଟେଷ୍ଟ ଲାଗିବ। ତ ବର୍ତ୍ତମାନ ଆମେ ଆଡ଼୍ କରିଦେଲେ। ଆଡ଼୍ କରିଦେଇକି ତାକୁ ଆସ୍ତେ ଆସ୍ତେ ନୁଟପୁଟ କରିଦେବା। ନୁଟପୁଟ କରିସାରିଲା ପରେ କିଛି ସମୟ ଆମେ ତାପରେ ଯେଉଁ ଚିକେନକୁ ଆମେ ଧୋଇକି ରଖିଥିଲେ ଚିକେନକୁ ବର୍ତ୍ତମାନ ଆମେ ମସଲାରେ ପକାଇ ଦେବା। ପକାଇ ଦେଇକି ଆମେ ତାପରେ ଚିକେନ ଯେଉଁ ମସଲାରେ ଆମେ ପକାଇଦେଲେ ଆମେ ଟିକେ ତାକୁ ନୁଟପୁଟ କରିଦେବା। ଖରିକାରେ ତାକୁ ଟିକେ କରିଦେବା, ଚଲେଇଦେବା। ଖରିକାରେ ତାକୁ ଟିକେ ନୁଟପୁଟ କରିସାରିଲା ପରେ ତାକୁ ଯେପର୍ଯ୍ୟନ୍ତ ମସଲାରେ ତେଲ ନ ଛାଡ଼ିବ ସେ ପର୍ଯ୍ୟନ୍ତ ଆମେ ଚଲାଉଥିବା, ଯେମିତି ମାଂସଟା ସିଝିବା ପର୍ଯ୍ୟନ୍ତ, ଯେମିତି ଆମେ ଚିକେନ ସିଝିବା ପର୍ଯ୍ୟନ୍ତ। କିଛି ସମୟ ନୁଟପୁଟ କରିଦେଇ ତାକୁ ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଦେବା, ଯେମିତି ଚିକେନଟା ଆମର ସିଝିଯିବ। ମସଲା ସାଙ୍ଗରେ ଚିକେନଟା ସିଝିଯିବ। ମସଲା ସାଙ୍ଗରେ ଚିକେନଟା ବି ପୁରା ସଫ୍ଟ ଲାଗିବ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇକି ତାପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ଛାଡ଼ିଦେଲେ ସେ ଆସ୍ତେ ଆସ୍ତେ ତା ଭିତରେ ସେ ସିଝିବ ଚିକେନଟା। ବର୍ତ୍ତମାନ ଆମେ ଟିକେ ଢାଙ୍କୁଣୀ ଖୋଲିକି ତାକୁ ଆଉ ଥରେ ଟିକେ ନୁଟପୁଟ କରିଦେବା, ଯେମିତିକି ତଳ ନ ଲାଗିବ ଆଉ ଚିକେନଟା ଭଲସେ ସିଝିଯିବ। ଆସ୍ତେ ଆସ୍ତେ ଆମେ ତାକୁ ନୁଟପୁଟ କରିଦେଇକି ଆଉ ଥରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଯେମିତିକି ଚିକେନଟା ଟିକେ ଶୀଘ୍ର ସିଝିଯିବ ଆଉ ଟେଷ୍ଟ ବି ଲାଗିବ। ବର୍ତ୍ତମାନ ଆମେ ଆଉ ଥରେ ତାକୁ ଘୋଡ଼େଇ ଦେଲେ।
ଘୋଡ଼େଇ ଦେଲେ ବର୍ତ୍ତମାନ ଦେଖନ୍ତୁ ଚିକେନ୍ରୁ ଆସ୍ତେ ଆସ୍ତେ ତେଲ ଛାଡ଼ିଗଲାଣି। ବର୍ତ୍ତମାନ ମସଲାରେ ତେଲ ଛାଡ଼ିଗଲାଣି, ଚିକେନ୍ ବି ସିଝିଗଲାଣି। ଆମେ ବର୍ତ୍ତମାନ ଟିକେ ନୁଟ୍ ବୁଟ୍ କରିକି, ମୁଁ ତ ବଡ଼ ରୁଟିରେ ଆମେ ଖାଇବା ଚିକେନ୍ ବେଶୀ ପାଣି ଦେବାନି, ହାଲକେଇ ଟିକେ ପାଣି ଆଡ଼୍ କରିବା। ତ ବେଶୀ ପାଣି ଆମେ ଦେବାନି, ବେଶୀ ଝୋଳ ପାଣି, ଯାହାକୁ ବି ଝୋଳ ପସନ୍ଦ ସେ ଅଧିକ ପାଣି ଦେଇପାରିବ। କିନ୍ତୁ ମୁଁ ହାଲକେଇକି ଟିକେ ପାଣି ଦେଲି, ଯେମିତି ରୁଟି ସାଙ୍ଗରେ ଖାଇବି। ହାଲକେଇ ଟିକେ ପାଣି ଦେଇ ସାରିଲା ପରେ ଦେଖନ୍ତୁ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ହାଲକେଇ ଟିକେ ପାଣି ଦେଇକି ବର୍ତ୍ତମାନ ଆମେ ତାକୁ ଟିକେ ନୋଟ୍ ବୁଟ୍ କରିଦେଇକି ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ପାଣି ଦେଇକି ନୋଟ୍ ବୁଟ୍ କରିଦେଲେ, ନୋଟ୍ ବୁଟ୍ କରିଦେଇକି କଡ଼େଇରେ ମସଲା ଲାଗିଥିଲା ତାକୁ ଟିକେ ଖୁସୁଣିରେ ଟିକେ ମସଲା ଗୁଡ଼ାକୁ ଟିକେ ଗ୍ରେଭି ସାଙ୍ଗରେ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ଘୋଡ଼େଇ ଦେବା। ପାଣି ଦେଲେ ପାଣିଟା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଗାଳେଇ ସାରିଲେ ବର୍ତ୍ତମାନ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାକୁ ଘୋଡ଼େଇ ଦେଲେ ଆମର କ'ଣ ହେବ ନା, ପାଣି ଦେଇଛନ୍ତି ବର୍ତ୍ତମାନ ଫୁଟିଗଲା, ପୁରା ରେଡ଼ି ହେଇଗଲା ଚିକେନ୍। ଆମେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲାରେ ଚିକେନ୍ ହେଇକି ପୁରା ରେଡ଼ି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ। ଫାଇନାଲ୍ ଗ୍ରେଭିଟା ବି ଆପଣ ଦେଖିନିଅନ୍ତୁ। ଫାଇନାଲ୍ ଚିକେନ୍ କଷା ରେଡ଼ି ରହୁଛି। ଧନ୍ୟବାଦ।